ମଖାମଖିଙ୍କ ଛେଳି ଜଙ୍ଗଲକୁ ଚରିବାକୁ ଯାଇଥାଏ। ଚରୁ ଚରୁ ସନ୍ଧ୍ୟା ହୋଇଗଲା। ଆରେ ମୁଁ ଚରି ଚରି ଏତେ ବାଟ ଚାଲି ଆସିଛି ଯେ ଯାଉ ଯାଉ ରାତି ହୋଇଯିବ। ମଖାମଖି ତେଣେ ବ୍ୟସ୍ତ ହେଉଥିବେ। ମୁଁ ଏବେ କ'ଣ କରିବି? ଯାଉଛି ଏଇଠି କେଉଁଠି ରହିଯିବି। ସକାଳ ହେଲେ ଘରକୁ ଯିବି। ଏଇ ଆଗରେ ଗୋଟିଏ ଗୁମ୍ଫା ଦିଶୁଛି। ଯାଉଛି ତା ଭିତରେ ରହିଯିବି। ଛେଳି ନ ଫେରିବାରୁ ମଖାମଖି ବ୍ୟସ୍ତ ହୋଇ ଖୋଜିଲେ। ଝୁମୁରି, ଆ ଝୁମୁରି, ତୁ କୁଆଡ଼େ ଗଲୁ? ଝୁମୁରି। ନାନୀ, ଆମ ଝୁମୁରି ଆଉ ବିପଦରେ ପଡ଼ି ଯାଇନି ତ? ତୁ ଚୁପ୍ କର ମଖା। ସେସବୁ କଥା କୁହନି। ଝୁମୁରିକୁ ଡାକେ। ଝୁମୁରି, ଝୁମୁରି, ଆ ଆ। ଆରେ ମଖା, ଝୁମୁରି ଆମ କଥାରେ କାହିଁ ଜବାବ ଦେଉନି? ଅନ୍ଧାର ଆସି ହେଲାଣି। ଗଲା କୁଆଡ଼େ? ଆମେ ଏ ଅନ୍ଧାରରେ ଯିବା କୁଆଡ଼େ? ପୁଣି ଚାରିଆଡ଼େ ଜଙ୍ଗଲ। ହଉ ମଖା, ଚାଲ ଘରକୁ ଫେରିଯିବା। କାଲି ସକାଳେ ପଛେ ଆସି ଖୋଜିବା। ତେଣେ ଛେଳି ଯେଉଁ ଗୁମ୍ଫାରେ ଥିଲା ସେଇଟା ଥିଲା ବାଘର ଗୁମ୍ଫା। ବାଘ ତା ଗୁମ୍ଫାକୁ ଫେରିଲା। ଆରେ ମୋ ଗୁମ୍ଫାରେ କିଏ ଗୋଟା ପଶି ବାର ହାତେ ଜୀବ କାଢ଼ି ବୁଲାଉଛି। ପୁଣି ତାର ବଡ଼ ବଡ଼ ଦାଢ଼ି ଅଛି। ଆରେ ତୁ କିଏ? ଆରେ ଇଏ ତ ବାଘ। ତା ମାନେ ମୁଁ ବାଘ ଗୁମ୍ଫାରେ ଅଛି। ସେ ଯଦି ଜାଣିବ ମୁଁ ଛେଳି, ମୋତେ ସାଙ୍ଗେ ସାଙ୍ଗେ ଦବ ଗିଳି। ଆଗେ କହ ତୁ କିଏ? ହଁ, ବାଘ। ତୁ ବାଘ ହେଲେ ମୁଁ ବା ତୋ ଉପରେ ଭାଗ। ଭାଗ? ଆରେ ତୁ ଗୋଟିଏ ବାଘ କ'ଣ ଆସିଛୁ? ତୁ ତ ମୋ କୋଉ କଳେକୁ ହବୁନି। ମୁଁ ବା ଜଳଖିଆରେ ଗଣ୍ଡାଏ ଲେଖେ ବାଘ ଖାଏ। ଛେଳି ପାଟିରୁ ଏକଥା ଶୁଣି ବାଘ ଭାବିଲା। ଇଲୋ ମୋ ବୋଉଲୋ, ଇଏ କେମିତିକା ଜୀବରେ ମୋ ଭଳିଆ ବାଘକୁ ଜଳଖିଆରେ ଗଣ୍ଡାଏ ଲେଖା ଖାଇ ଦଉଛି। ହଉ, ତୁ ଯଦି ଆସିଛୁ ତାହେଲେ ତତେ ଚଳୁ କରିଦବା। ଇଲୋ ମୋ ବୋଉଲୋ, ଏଠୁ ଜୀବନ ନେଇ ପଳାଇ ଯାଏ, ହେଲେ ଖାଇଯିବ। ଯାହା ହଉ, ବାଘ ପଳାଇଗଲା। ଏବେ ଖାଲି ରାତି ପାଇବାକୁ ଅପେକ୍ଷା ଅଛି। ମଖାମଖି ରାତି ପାହିବାରୁ ଛେଳି ଖୋଜିବାକୁ ଗଲେ। ଝୁମୁରି, ଝୁମୁରି, ଆ ଆ। ନାନୀ, ଏଇ ତ ଆମ ଝୁମୁରି ଆସିଲାଣି। ଝୁମୁରି, ତୁ କୋଉଠି ଥିଲୁ? ଆମେ ତତେ ନ ପାଇ ଡରି ଯାଇଥିଲୁ। ଭାବିଥିଲୁ ତତେ କିଏ ଖାଇଯାଇଛି ବୋଲି। ଯାହା ହଉ ତୁ ଭଲରେ ଭଲରେ ଫେରି ଆସିଲୁ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।